नमस्कार दर्शक बंधु, दर्शक बंधु आज आम शुणा रावण कहीं राक्षस। आज्ञा सतरे रावण कौन राक्षस है निश्चित ये मन भितर क्वेश्चन आसब। दर्शक बंधु भी समस्त मन भितर गोटे रही जाइए जे रावण ना कहू कहू लोक मन भितर ता भी गोटे घृणा आसीज। आज्ञा से राक्षस नई कौन माता सीता से अपहरण करते बास्तव में सेटा समस्त मन भितर रही जेहेतु आमर पूज्य नमस्य माँ सीता माँ को सी हरण कर आम समस्त मन भितर अच्छे रावण गोटे राक्षस कितु सी कहीं राक्षस है जदि तर बापा हूँ विश्वरबा ऋषि एत जड़े तपस्वी ठारू एभली गोटे राक्षस से कहीं जन्म हेले पूर्व वृत्तांत कौन थिला काठू अभिशाप पाई ना से भली जन्म हाँपाई से माँ से भली भावना करें जदि वास्तव में कालकेतु नाम जड़े राक्षस थिले सी एत अन्याय दुर्नीति जेहेतु राक्षस कूले जन्म से देवता विप्र समस्त को से माने हैरान करूथिले। आमे पूर्व अध्याय रे सुनिथिले जे राजा प्रताप भानुकर कथा जेतेबेले लोक माने जाई से प्रताप भानु को कहिले कहले हे राजन सही समय रो कथा ए काल केतु ये काहा को भी शांति रे रखे दे दोनी राजांकर तपशक्ति थिला राजांकर सैन्य बल थिला राजांकर भल मंत्री थिले राजा समस्त को नहीं से कालकेतु सहित जाई युद्ध कले। ये रामचरित मानस रे कुहा जाई छि प्रथम ही भूप समर सब मारे भी प्रसंत सुर देखी दुखारे राम सिया राम सिया राम जय जय राम राम सिया राम सिया राम जय जय राम ते ही खल पाछी लव यारु सवारा तापस नूर प मिली मंत्र बिचारा राम सिया राम सिया राम जय जय राम सिया राम सिया राम जय जय राम। जेतेबेले राजा प्रताप भानु जानिले सी कहिले अरे जदि मोर जो मानको देवता मान को हैरान करुच्ची जो मैंने विप्र अच्छा से मान को हैरान कर सी गले समस्त को निपात कर दे आई समस्त मारदे जेतेबले समस्ते मरीगले से तो राक्षस ता मन भितर रहा यही राजाटा मो वंश को निपात करदे मो भी ता वंश को निपात कर यही भावना करी सी कौन कला ना जो मरी जापर गोटे बारा हो जन्म होला से बारा एक जन्म हला यही राजा प्रताप भानु जो रही से जंगल पाखे जाहाटा बुलला सुजोग खोजु थाए दिने ना दिने जेहेतु प्रताप भानु राजा ये जंगल को निश्चित आसो। आम गत अध्याय कहते राजा जाइले कौन करते गोटे से बारा पछरे पछरे गोड़े जितेबले राजा जा जंगल मृगया पहुँच जा बारहार मन पड़ा आरे आईला तो से प्रताप मान आसिक आगे टिके आगे बुली पड़ा कला देखू मो शरीर को कहीकि बारंबार बारंबार से राजा को देखा दे था पुणी राजा जी एपटे जापट को एमती लुचि छपी राजा को एमती इतस्तत करदे जे जितेबले कालकेतु बंची सी कौन करा प्रताप मानु जो राजा मान को सबू परास्त कर से राजा मानक पाखरे जो राजा गोटे राजा भारी सी कपटी थिला से राजा तारी पाखरे जाए कालकेतु पहुँची थिला कहला मो सहित तो युद्ध करने आसू प्रताप मानु तुम्हें मत साहय कर तेणु सीए कौन करा तांगे सांग जाए किए कालकेतु आई कपटी राजा ये दीज जाक
ଯେତେବେଳେ କାଳକେତୁ ବାରହା ହେଇଗଲା ବା ବରାହ ହେଇଗଲା ସେ ସମୟରେ କ'ଣ କରିଛି ନା ସେ କପଟି ରାଜାକୁ କହିଛି ଯେ ତୁମେ ମୁଁ ଯେଉଁ ଜଙ୍ଗଲରେ ରହୁଛି ସେଇ ଜଙ୍ଗଲରେ ତୁମେ ଗୋଟିଏ ଆଶ୍ରମ ବନେଇ ଏଇଠି ସାଧୁ ବେଶରେ ରହିବ। ଦିନେ ନା ଦିନେ ସେଇ ପ୍ରତାପମାନଙ୍କୁ ଆମେ ପ୍ରତିଶୋଧ ନେବା, ସେ ସମସ୍ତଙ୍କୁ ମାରିଦେବ କି। ସେ ସମୟରେ କ'ଣ ହେଇଛି ନା ରାଜା ଯେତେବେଳେ ବାରହାକୁ ଦେଖିଛନ୍ତି, ବାରହା ପଛେ ପଛେ ଦୌଡ଼ୁଛନ୍ତି, ବାରହା ଗୋଟିଏ ଏମିତି ତିଆରି କରିଛି ଯେ ମୁଁ ରାଜାକୁ ନେଇକରି ଏମିତି ଜାଗାରେ ପହଞ୍ଚେଇ ଦେବି ଯେଉଁଠି ରାଜା ସେଇଠି ପହଞ୍ଚିଯିବ। ଯାଇକିରି ଦେଖିଦେଲା ଗୋଟିଏ ରାଜା ଆଶ୍ରମଟାକୁ ଦେଖିଦେଲେ, ଫିରତ ବିପିନ ଆଶ୍ରମ ଏକ ଦେଖା ତହ ବସନୁ ରୂପତି କପଟ ମୁନି ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ ସିଆ ରାମ ଜୟ ଜୟ କଲେ ସିଏ କପଟ ବେଶରେ ଯାହାଠୁ ରାଜା ଛଡ଼େଇ ନେଇଥିଲେ ତାଙ୍କ ରାଜତ୍ଵ, ସିଏ କପଟ ବେଶରେ ସେ ଜଙ୍ଗଲରେ ରହୁଥିଲା। କାଳକେତୁର ସିଏ ହେଉଛି ସାଙ୍ଗ ରାଜା, ଏମିତି ସେ ତା ପଛେ ପଛେ ବରା ପଛେ ପଛେ ଗୋଳଉଛନ୍ତି, ବାରା ନେଇ ଠିକ ସେଇ ଆଶ୍ରମ ପାଖରେ ତାକୁ ଛାଡ଼ିଦେଲା। ରାଜା ସେଇ ଆଶ୍ରମକୁ ଗଲେ, ସେଇଠି ଯିଏ କପଟି ରହୁଥିଲେ ସେ କପଟି ସନ୍ନ୍ୟାସୀ କ'ଣ କଲେ ନା ରାଜାଙ୍କୁ ଏମିତି ତାଙ୍କର ବଶୀଭୂତ କରିଦେଲେ। ଆମେ ଗତ ଅଧ୍ୟାୟରେ ଶୁଣିଛନ୍ତି ତାଙ୍କ ନାଁ ଥିଲା ଏକତନୁ, ସେ ପୁରା ବଶୀଭୂତ କରିଦେଲେ, ରାଜାଙ୍କୁ ଆଶୀର୍ବାଦ ବି ଦେଇଦେଲେ। ରାଜା କହିଲେ ଯେ ମୁଁ କେତେ କାଳ ପର୍ଯ୍ୟନ୍ତ ଏକଛତ୍ର ଶାସନ କରି ମୋତେ କେହି ଜିତି ପାରିବେ ନାହିଁ, ସେଥିପାଇଁ ମୋତେ ଗୋଟେ କ'ଣ ଆଶୀର୍ବାଦ ଦିଅ ନା ଆପଣ ଦୈନିକ 100,000 ବ୍ରାହ୍ମଣକୁ 1 ବର୍ଷ ପର୍ଯ୍ୟନ୍ତ ଭୋଜନ ଦିଅନ୍ତୁ, ରୋଷେଇ କରିବା ପାଇଁ ମୁଁ ଯିବି ଆଉ ଆପଣ ପରଶିବେ, ବ୍ରାହ୍ମଣମାନେ ଖାଇବେ, ତାହେଲେ ଆଶୀର୍ବାଦ ଦେବେ। ରାଜା ତାଙ୍କ କଥାରେ ହଁ ମାରିଦେଲେ। ରାଜା ଯେତେବେଳେ ରାତ୍ରିରେ ଶୋଇପଡ଼ିଛନ୍ତି ଆଶ୍ରମ ଭିତରେ, ସେ ସମୟରେ କାଳକେତୁକୁ ସେ ଡାକି ଆଣିଲେ। ସେ ବାରା ସାଙ୍ଗେ ସାଙ୍ଗେ କାଳକେତୁର ରୂପ ହେଇଗଲା, ରୂପ ହେଇକିରି ଯାଇ ସେଇ ଛଳିଆ ଯେଉଁ କପଟି ସନ୍ନ୍ୟାସୀ ପାଖରେ ଯାଇ ପହଞ୍ଚିଗଲା। ପହଞ୍ଚିକିରି କହିଲା କ'ଣ ହେଲା ନା ଶୁଣ, ରାଜା ରାଜି ହେଇଛନ୍ତି, ତା ଘରକୁ ଆମେ ଯିବା, ଯାଇକିରି ରୋଷେଇ କରିକି ଦେବା। କାଳକେତୁ କହିଲା ଆରେ ବିନା ଔଷଧରେ ଆଜି ରୋଗ ଭଲ ହେଇଯିବ, ମୋତେ ଆଉ କିଛି ଦରକାର ପଡ଼ିବନି ରାଜା ସାଙ୍ଗରେ ଲାଗିବା ପାଇଁ, ଏଇନା ରାଜା କେମିତି ମରିବ ସେ ବ୍ୟବସ୍ଥା ତିଆରି ହେଇଗଲା। ରାଜା ରାତିରେ ଶୋଇଛନ୍ତି, ସିଏ ତ ହେଉଛି ରାକ୍ଷସ, ସିଏ ରାଜାଙ୍କୁ ତାଙ୍କ ଘୋଡ଼ା ସହିତ ରାଜାଙ୍କୁ ଆଣି ରାଜନଗରରେ ପହଞ୍ଚେଇ ଦେଲା। ରାତିକା ରାତି ପହଞ୍ଚେଇ ଦେଇ ରାତିକା ରାତି ରାଜାଙ୍କର ନଅର ଭିତରେ ଥିବା ଯେଉଁ ପୁରୋହିତ ରୋଷେଇ କରେ, ସେ ପୁରୋହିତକୁ ଉଠେଇ ନେଇ ପଳେଇଛି ଆଶ୍ରମ। ରାଜାଙ୍କର ଯେତେବେଳେ ନିଦ ଭାଙ୍ଗିଲା, ରାଜା ଦେଖୁଛନ୍ତି ମୁଁ ରାଜନଗରରେ ଅଛି। ରାଜା କହିଲେ ମୁଁ ତ ଆଶ୍ରମରେ ଥିଲି, ମୁଁ କେମିତି ରାଜନଗରକୁ ପଳେଇ ଆଇଲି, ଜାଣିପାରିଲିନି କେମିତି ମୁଁ ଘରକୁ ଆସିଲି। ପୁଣି ସକାଳ ହବା କ୍ଷଣି ପୁଣି ଜଙ୍ଗଲକୁ ଚାଲିଗଲେ, ଯାଇକି ଋଷିଙ୍କି ପଚାରିଲେ, କହିଲେ ଆଚ୍ଛା ରୋଷେଇ କରି ଦେବି କେମିତି କ'ଣ ସେ କଥା ମୋତେ କୁହନ୍ତୁ, ନା 3 ଦିନ ପରେ ମୁଁ ଆପଣଙ୍କର ପୁରୋହିତକୁ ଆମେ ନେଇଯାଇଛୁ, ଆପଣଙ୍କ ପୁରୋହିତ ବେଶରେ ଆମେ ଯାଇ ସେଇଠି ପହଞ୍ଚୁ, ଆପଣଙ୍କୁ ରୋଷେଇ କଥା କହିଲେ ଆପଣ ଆମକୁ ଚିହ୍ନି ପାରିବେ, ତେଣୁ ରୋଷେଇ କରି ଖାଇବାକୁ ଦେବା, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଦେଇଦିଅ। ଯେତେବେଳେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ ଦେଇଦେଲେ ଆଉ କାଳକେତୁ ଆଙ୍କର ପୁରୋହିତକୁ ଘରକୁ ନେଇଗଲା, ଏବେ ମାୟାରେ ସେ ପୁରୋହିତର ବେଶ ଧରି ପଳେଇ ଆସିଲା। ଯେତେବେଳେ ଆସି ପହଞ୍ଚିଗଲା ସେ ସମୟରେ କ'ଣ ହେଇଛି ନା ସନ୍ତ ତୁଳସୀ ଦାସ ଏଇଠି କହୁଛନ୍ତି, ଯଦି ଶତ୍ରୁ ଏକାକୀ ଥିବ ତାକୁ କେବେ କମଜୋର ବୋଲି ଭାବିବନି, କାହିଁକି ନା ଆରେ ଯେତେବେଳେ ରାହୁର ଖାଲି ମୁଣ୍ଡଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାହୁ ସେ ସୂର୍ଯ୍ୟଙ୍କୁ ଚନ୍ଦ୍ରକୁ ଦୁଃଖ ଦେଉଛି ନା ନାହିଁ, ତ
କଲେ ଗୋଟେ ମୁଣ୍ଡ ଯଦି ଦୁଃଖ ଦେଉଛି ତାହେଲେ ଶତ୍ରୁ ଏକାକୀ ହେଲେ ବି ଆମକୁ ତା ପ୍ରତି ବିଶ୍ୱାସ କରିବା କଥା ନାହିଁ। ତେଣୁ ଠିକ ସେମିତି ରାମଚରିତ ମାନସରେ ସେ କହୁଛନ୍ତି, ରିପୁତେ ଜସିୟ କେଲପି ଲଘୁ କରି ଗନିୟ ନତାହୁ ହଜହୁଁ ଦେ ତୋ ଦୁଃଖର ବସହି ଶିର ସେହି ତରାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ କାଳକେତୁ ପଳେଇ ଆସିଲା, କ'ଣ କରିଛି ନା ଆଙ୍କର ଯେଉଁ ପୁରୋହିତଟାକୁ ନେଇଯାଇଥିଲା ତାକୁ କାଟିକିରି ମାଂସ କରିଦେଇଛି, ତାକୁ ମାରିଦେଇଛି, ତାରି ମାଂସ କରିକିରି ଆଣିକି ରୋଷେଇ କରିଦେଲା। ବ୍ରାହ୍ମଣମାନଙ୍କୁ ଡାକିଛି, ସମସ୍ତଙ୍କୁ ବସେଇ ଦେଇଛି, ବସେଇକିରି ଯେତେବେଳେ ଖାଇବାକୁ ପଡ଼ିଆ ଆସି ନିଜେ ରୋଷେଇ କଲା। ରୋଷେଇ କରିସାରି ଡାକିଲା, ହେ ରାଜନ ତୁମେ ଆସ, ବାଢ଼ିବ ପରା ରାଜା କେଉଁ ବୁଝିପାରିବେ ଯେ କାଳକେତୁ ମାୟା ରୂପରେ ଆସିଛି। ରାଜା କହିଲେ ମୁଁ ତ କହିକି ଆସିଥିଲି, ସିଏ ଆସିଛି ଆଉ ରୋଷେଇ କରୁଛନ୍ତି। ମୁନି କାଲି କେତେ କଥା କହିକିରି ମୋ ମତିକି ପରିବର୍ତ୍ତନ କରାଇଛନ୍ତି, ବିଶ୍ୱାସ ଆସିଛି ଋଷି ମୁନି କି। କିନ୍ତୁ ସେ କ'ଣ କଲେ ନା ପରଶିଲେ, ଯେତେବେଳେ ସମସ୍ତଙ୍କୁ ବସେଇ ଦେଇ ବ୍ରାହ୍ମଣମାନଙ୍କୁ ଖାଦ୍ୟ ପରଶୁଛନ୍ତି, ଏ କାଳକେତୁ କ'ଣ କଲା ନା ଏଉଠୁ ଉଠିକିରି ପଳେଇଲା, ପଛପଟୁ ପୁରା କହିଲା ମୁଁ ଆକାଶବାଣୀ କରୁଛି, ମାନେ ଆକାଶବାଣୀ କଲା, କହିଲା ହେ ବ୍ରାହ୍ମଣମାନେ ଖାଆନ୍ତୁନି ଖାଆନ୍ତୁନି, ଏ ଖାଦ୍ୟ ଭଲ ନାହିଁ, ଏଥିରେ ବ୍ରାହ୍ମଣ ମାଂସ ହିଁ ତୁମକୁ ଖାଇବାକୁ ଦେଇଛି। ହଠାତ୍ ବ୍ରାହ୍ମଣମାନେ ଆଗେ ଭୟଭୀତ ହେଇଗଲେ। ଏଇଠି ରାମଚରିତ ମାନସରେ କୁହାଯାଇଛି, ବିବିଧ ମୃଗନ କର ଆମିଷ ରାନ୍ଧା, ତେଇ ମହଉ ବିପ୍ର ମାଂସ ଖଲସାନ୍ଧା। ରାମ ସିଆରାମ ସିଆରାମ ଜୟ ଜୟ ରାମ, ରାମ ସିଆରାମ ସିଆରାମ ଜୟ ଜୟ ରାମ। ଯେତେବେଳେ ସବୁ ବିପ୍ରମାନଙ୍କୁ ବସେଇକିରି ରାଜା ବାଢ଼ୁଛନ୍ତି, ସେଇ ସମୟରେ ଆକାଶବାଣୀ କରିଦେଲା, କହିଲା ଏଗୁଡ଼ା ମାଂସ ନୁହଁ, ଖାଉନି ଖାଉନି, ଭୟଉ ରସ ଭୂସୁର ମାଂସୁ ସବଜି ଜ ଉଠେ ମାନି ବିଶ୍ୱାସୁ। ରାମ ସିଆରାମ ସିଆରାମ ଜୟ ଜୟ ରାମ, ରାମ ସିଆରାମ ସିଆରାମ ଜୟ ଜୟ ରାମ। ଯେତେବେଳେ କହିଦେଲେ ଯେ ଏଥିରେ ମାଂସ ମିଶିଛି ଆଉ ଇଏ ପୁଣି ବ୍ରାହ୍ମଣ ମାଂସ, ଭୟ ହେଇଗଲେ ସବୁ ବ୍ରାହ୍ମଣମାନେ, କହିଲେ ଆରେ ଆମକୁ ବ୍ରାହ୍ମଣ ମାଂସ ମଣିଷ ମାଂସ ଖାଇବାକୁ ଦେଉଛି ଇଏ ରାଜା। କିନ୍ତୁ ରାଜାଙ୍କର ମୁଣ୍ଡକୁ ବି କିଛି ଟିକେ ମତି ବଦଳେଇ ଦେଇଛି, ରାଜାଙ୍କର ପାଟିରୁ କିଛି କଥା ବାହାରୁନି, ରାଜା ସେଇଠି ଚୁପ୍ ହେଇକି ଠିଆ ହେଇଛନ୍ତି। ବ୍ରାହ୍ମଣମାନେ ପରସ୍ପରକୁ ଅନେଇଲେ, ସବୁ ଠିଆ ହେଇଗଲେ, କହିଲେ ଆରେ ତୁମେ ଆମର ଧର୍ମ ନଷ୍ଟ କରିବ, ଆରେ ଆମକୁ ଡାକିକିରି ପରିବାର ସହିତ ଡାକିକିରି ଖାଇବାକୁ ଦେଉଛୁ, ଇଏ କି ଖାଇବା, ଏମିତି ଖାଇବାକୁ ଦେଇ ମୋ ସମସ୍ତଙ୍କର ଧର୍ମ ନଷ୍ଟ କରୁଛୁ, ହେ ରାଜନ ଆମେ ତୋତେ ଅଭିଶାପ ଦେବୁ। ଈଶ୍ୱର ରାଖା ଧର ସମେତ ପରିବାର, ରାମ ସିଆରାମ ସିଆରାମ ଜୟ ଜୟ ରାମ, ରାମ ସିଆରାମ ସିଆରାମ ଜୟ ଜୟ ରାମ। ରାମ ସିଆରାମ ସିଆରାମ ଜୟ ଜୟ ରାମ।
ଅଭିଶାପ ଦେଇଥିଲେ ତୋ କୂଳରେ କେହି ପାଣି ଦେବାକୁ ରହିବେ ନାହିଁ, ଗୋଟିଏ ବର୍ଷ ଭିତରେ ତୋର ସମସ୍ତେ ନିପାତ ହୋଇଯିବେ। ଯେତେବେଳେ ବ୍ରାହ୍ମଣମାନେ ଏତିକି ଅଭିଶାପ ଦେଇ ଆଉ କିଛି କହିବାକୁ ଯାଉଛନ୍ତି, ସେହି ସମୟରେ ଉପରୁ ଆକାଶବାଣୀ ହେଲା, କହିଲେ ଆରେ ଇଏ ନିର୍ମାୟା ରାଜା କିଛି ଜାଣିନି, ଇଏ ପଡ଼ିଗଲା ସେଇ କାଳକେତୁର ମାୟାରେ ପଡ଼ିଗଲା, ଆଜି ଖାଇବାକୁ ଦେଉଛି କିଛି ଜାଣିନି। କିନ୍ତୁ କ'ଣ ହେଲା, ଇଏ ବ୍ରାହ୍ମଣମାନେ ତୁମେ ଯାହା ଅଭିଶାପ ଦେଉଛ ଇଏ ଠିକ୍ କରୁନ, ଇଏ ରାଜାର କିଛି ବି ଭୁଲ ନାହିଁ। ବ୍ରାହ୍ମଣମାନେ ଚାରିଆଡ଼ୁ ଗଲେ, ଆଉ ଆଗ କିଏ ଆକାଶବାଣୀ କରିଥିଲା? ରାଜା କହିଲେ ରହିଥା ମୁଁ ଟିକେ ଦେଖିବା। ସେଇ ରାଜା ଗଲେ କେଉଁଠିକିନା ରୋଷେଇ ଶାଳକୁ, ଯେତେବେଳେ ଯାଇ ରୋଷେଇ ଶାଳରେ ପହଞ୍ଚିଛନ୍ତି, ନା ରୋଷେଇଆ ଅଛି, ନା ଯେଉଁଠି ରୋଷେଇ ହେଉଥିଲା ସିଏ ଅଛି, ନା କିଛି ଖାଦ୍ୟ ଅଛି, କିଛି ବି ନାହିଁ। ରାଜା କହିଲେ ଇଏ କେମିତି କଥା, ଆରେ ମୋ ରୋଷେଇ ଘର, ମୋ ରୋଷେଇଆ, ମୋ ପୁରୋହିତ ଜିଆ ହେଇଥିଲା। ରାଜା ଆସିକିରି ଗୋଡ଼ ତଳେ ପଡ଼ିକିରି ସବୁ କଥା ଠିକି ଠିକି କରିକିରି କହିଲା, କହିଲା ହେଇ ବ୍ରାହ୍ମଣ ଦେବତା, ଦେଖନ୍ତୁ କେହି ନିଶ୍ଚିତ ମାୟାବୀ, ଆକାଶବାଣୀ ଯାହା ହେଲା ଏ ମାୟାବୀ କେହି ଜଣେ ଆସିଥିଲେ, ଆସନ୍ତୁ ଦେଖିବେ, ନା ରୋଷେଇ ଘର କେହି ଲୋକ ଅଛନ୍ତି, କେହି କିଛି ନାହିଁ, ସବୁ କଥା ଟିକି ଟିକି କହିଲା। ବ୍ରାହ୍ମଣମାନେ କହିଲେ ଆମେ ତ ଅଭିଶାପ ଦେଇସାରିଲୁ, ବ୍ରହ୍ମ ଅଭିଶାପ ତ ଫଳିବ, ଆଉ ଆମ ଅଭିଶାପ ତ ଆମେ କାଢ଼ି ନେଇପାରିବୁନୁ। ଏବେ ରାଜା କାନ୍ଦିଲେ, ଇଏ କି ଅଭିଶାପ ମୁଁ ପାଇଗଲି, ଏ ସମୟରେ କ'ଣ ହେଇଛି ନା କାଳକେତୁ ଏଠୁ ସାଙ୍ଗେ ସାଙ୍ଗେ ପଳେଇ ଯାଇଛି, ପଳେଇ ଯାଇ ସେଇ କପଟି ସାଧୁ ଆଗରେ ସବୁ କଥା କହିଦେଇଛି। ମୁଁ ଆଜି ସେ ରାଜାକୁ ଏମିତି ବ୍ୟବସ୍ଥା କରିଦେଇଛି, ରାଜାକୁ ସବୁ ବ୍ରାହ୍ମଣ ଅଭିଶାପ ଦେଇଦେଇଛନ୍ତି, ବର୍ଷକ ଭିତରେ ତା ବଂଶରେ କେହି କୂଳରେ ବି କେହି ପାଣି ଦେବାକୁ ରହିବେ ନାହିଁ। ତୁମେ ଏଇ ସମୟରେ ସୁଯୋଗ ଉଡ଼ି ଯେତେବେଳେ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ ଠିକ କହିଲେ ଠିକ ଆଉ ଯା, ଏଇନା ରାଜାର ବେଳ ପଡ଼ିଛି, ଯାଅ ସେ ରାଜାକୁ ଏଇ ସମୟରେ ତା ଉପରେ ଚଢ଼ଉ କର। ସମସ୍ତେ ଏକା ସାଙ୍ଗରେ ଏକଜୁଟ ହେଇକିରି ଆସିଲେ ତା ସହିତ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କଲେ ଆସି ସିଏ ନିଜେ ତାଙ୍କୁ ମାରିଦେଲେ, ଯୁଦ୍ଧରେ ସୈନ୍ୟ ସାମନ୍ତକୁ ମାରିଲେ, ତାଙ୍କର ମନ୍ତ୍ରୀକି ବି ମାରିଦେଲେ, ପ୍ରତାପ ମାନୁ ରାଜାଙ୍କୁ ମାରିଦେଲେ, ତାଙ୍କ ସାନ ଭାଇ ହରିମର୍ଦ୍ଦନକୁ ମାରିଦେଲେ, ପୁରା ଟୋଟାଲ ଆଉ କୂଳରେ କେହି ପାଣି ଦେବା ପାଇଁ ରହିଲେନି, ସମସ୍ତଙ୍କୁ ମାରିଦେଲେ। ଏଇଠି ଯାଜ୍ଞବଳ୍କ୍ୟ ଋଷି ଭରଦ୍ୱାଜଙ୍କୁ କହୁଛନ୍ତି, ଏ ରାବଣ କିଏ କି ଆଉ, ନା କାଳକ୍ରମେ ଏଇ ପ୍ରତାପ ଭାନୁ ଇଏ ହିଁ ରାବଣ ହେଇକିରି ଜନ୍ମଗ୍ରହଣ କଲେ, ଯାହାର 10ଟି ମୁଣ୍ଡ ରହିଲା, 20ଟା ବାହୁ ଭୁଜ ରହିଲା, କାଳକ୍ରମେ ସିଏ ହିଁ ହେଲେ ରାବଣ, ରାକ୍ଷସ କୂଳରେ ଜନ୍ମ ହେଲେ ଅଭିଶାପ ପାଇଥିଲେ ବୋଲି। ରାକ୍ଷସ କୂଳରେ ଜନ୍ମ ହେଲେ, ଜନ୍ମ ହେଇସାରିଲା ପରେ ସିଏ ତପସ୍ୟା କଲେ, ଏମିତି ତପସ୍ୟା କଲେ ଆମେ ତ ସମସ୍ତେ ଜାଣିଛନ୍ତି, ବିଶ୍ୱରୂପା ଋଷିଙ୍କ ଠାରୁ ଜନ୍ମ ହେଲେ, କିନ୍ତୁ ମା ଯିଏ ଥିଲେ କେକ୍ସି ସିଏ ଥିଲେ ଗୋଟିଏ ରାକ୍ଷସ ମନବୃତ୍ତିର, ସିଏ ସବୁବେଳେ ଚିନ୍ତା କରୁଥିଲେ ଯେ ମୋର ଯେଉଁ ରାକ୍ଷସ କୂଳକୁ ଏ ଦେବତାମାନେ ନଷ୍ଟ କରିଦେଲେ, ମୁଁ ଗୋଟିଏ ଏମିତି ସନ୍ତାନଟିଏ ଚାହୁଁଛି ଯେଉଁ ସନ୍ତାନ ଆସିବ ଇଏ ଦେବତାଙ୍କ ଠାରୁ ଆରମ୍ଭ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଜୟ କରିବ, ମାଆର ଭାବନା ଏଇଟା ରହିଲା। ସନ୍ଧ୍ୟା ସାରିକିରି ବିଶ୍ୱରୂପା ଋଷି ଫେରୁଛନ୍ତି, ଇଏ ଭାବିଲା ରାକ୍ଷସୀ ମୁଣ୍ଡ ଅଛି, ସବୁଦିନ ମନ ଭିତରେ ଥାଏ, ମୁନିକି ସବୁଦିନ ମୋଲ୍ଡ କରି ରଖିଛନ୍ତି, ଆଜି ଯାଇକିରି ତାଙ୍କୁ ପ୍ରେମ ଭିକ୍ଷା କଲେ, କଲେ ହେ ମୁନି ଶ୍ରେଷ୍ଠ, ହେ ପତିଦେବ, ମୁଁ ଚାହୁଁଛି ବର୍ତ୍ତମାନ ତମ ସହିତ ମୁଁ ସଂସାର କରିକିରି ଗୋଟିଏ ସନ୍ତାନ ଏବେ କାମନା କରିବି। ମୁନି ବିଶ୍ୱରୂପା ଋଷି କହିଲେ ଆରେ ସନ୍ଧ୍ୟାବେଳେ କେହି କ'ଣ ପୁତ୍ର କାମନା କରନ୍ତି, କହିଲେ ମୁଁ ବର୍ତ୍ତମାନ ଚାହୁଁଛି ମାନେ ଯେମିତି ହଉ ମୁନିଙ୍କ ସାଙ୍ଗରେ ସେ ଯେହେତୁ ପତ୍ନୀ ଥିଲେ ତାଙ୍କୁ କଳବଳ କୌଶଳ କରି ତାଙ୍କର ତପସ୍ୟା ନେଇ ମାନେ ସେହି ସମୟରେ ଗର୍ଭରେ ସେ ରହିଗଲେ, ସେଥିପାଇଁ ସିଏ ଜନ୍ମ ହେଲେ ରାକ୍ଷସର ଭାବନା ରହିଗଲା, ଆଗରୁ ତାଙ୍କୁ ଅଭିଶାପ ଥିଲା ଏବଂ ଏବେ ମା ଚାହିଁଲା ଏମିତି ଗୋଟିଏ ସନ୍ତାନ ଜନ୍ମ ହଉ ଯାହାକୁ ସ୍ୱର୍ଗ ମଧ୍ୟ ପାତାଳ ସମସ୍ତେ ଡରିବେ। ସିଏ ଜନ୍ମ ହେଲେ ରାବଣ ହେଇକରି, ତାଙ୍କର ଯେଉଁ ଭାଇ ଥିଲେ ହରିମର୍ଦ୍ଦନ ସିଏ ଜନ୍ମ ହେଲେ କୁମ୍ଭକର୍ଣ୍ଣ ହେଇକରି, ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ଧର୍ମରୁଚି ସେ ମନ୍ତ୍ରୀ ଜନ୍ମ ହେଲେ ସାବତ ଭାଇ ବିଭୀଷଣ ରୂପରେ। ଇଏ ତିନି ଜଣ ଯାକ କ'ଣ କଲେ ନା ତପସ୍ୟା କଲେ, ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଦେଲେ।
ବ୍ରହ୍ମା କହିଲେ କ'ଣ ମାଗୁଛ ମାଗ? ରାବଣ ମାଗିଲା, କହିଲା ନର ଆଉ ବାନରକୁ ଛାଡ଼ି ମୋତେ ଆଉ କେହି ମାରିପାରିବେ ନାହିଁ। ଭଗବାନ କହିଲେ ତଥାସ୍ତୁ। କହିଲେ କୁମ୍ଭକର୍ଣ୍ଣ ଇଏ ଯେମିତି ହେଇଛି ଯଦି ଖାଇବ ଜଗତକୁ ଖାଇଦେବ। ଭଗବାନ ମା ସରସ୍ୱତୀଙ୍କୁ କହିଲେ ତା କଣ୍ଠରେ ଟିକେ ବସିଯାଅ ନା, ଇଏ ଏମିତି ମାଗୁ ଇଏ ଖାଲି ଶୋଉ, ଛଅ ମାସେ ଶୋଉ। ତାକୁ ଇନ୍ଦ୍ରାସନ ମାଗିବା ଜାଗାରେ ନିଦ୍ରାସନ ମାଗିନେଲା। କହିଲେ ତୃତୀୟ ଭାଇ ଯିଏ ବିଭୀଷଣ, ସିଏ ମାଗିଲେ ହେ ପ୍ରଭୁ ସାରା ଜୀବନ ପ୍ରଭୁଙ୍କ ଚରଣ ତଳେ ମୋର ନିଷ୍କାମ ଭାବରେ ଭାବନା ରହୁ, ସବୁବେଳେ ପ୍ରଭୁଙ୍କ ଚରଣ ହିଁ ମୋତେ ମିଳୁ। ଭଗବାନ କହିଲେ ତଥାସ୍ତୁ। ତେଣୁ ଏ ତିନି ଭାଇ ଆଗରୁ ରାଜା ଥିଲେ, ସମୟକ୍ରମେ ଏମାନେ ହିଁ ଅସୁର ହେଇକିରି ଜନ୍ମ ହେଲେ, ସେଇଥିପାଇଁ ରାବଣ ଅସୁର ହିଁ ହେଲା। ନହେଲେ ରାବଣ ହିଁ ବହୁତ ତାର ବୁଦ୍ଧି ଥିଲା, ବହୁତ ତପସ୍ୱୀ ବ୍ରାହ୍ମଣ ସିଏ ଥିଲା, ଆଉ ବିଶ୍ୱର୍ମା ଋଷିଙ୍କର ପୁତ୍ର ସିଏ ଥିଲା, ସିଏ ଶିବଙ୍କର ଗୋଟିଏ ବଡ଼ ଭକ୍ତ ଥିଲା। ରାବଣ କ'ଣ ଛୋଟିଆ ଲୋକ? ଅଭିଶାପ ପାଇଥିଲେ ବୋଲି ରାକ୍ଷସ ସମସ୍ତେ ସିନା କହନ୍ତି ରାବଣ ଖରାପ। ଆଜ୍ଞା, ରାବଣ ତ ନେଇ ସୀତା ମା'କୁ ଦିନେ ଛୁଇଁନଥିଲା, କିନ୍ତୁ ଆଜି ତ ଶହ ଶହ ରାବଣ ବୁଲୁଛନ୍ତି, ନିଜ ସ୍ତ୍ରୀକି ଛାଡ଼ିଲେ ଆଉ କା ସମସ୍ତଙ୍କର ଯାହାକୁ ଦେଖୁଛନ୍ତି, ଆଉ ମା ଭଉଣୀର ଜ୍ଞାନ ରହୁନି। ତେଣୁ ଦର୍ଶକ ବନ୍ଧୁ, ରାବଣ ଏଇଥିପାଇଁ ଅଭିଶାପ ପାଇ ରାକ୍ଷସ ହେଇଥିଲେ। ତେଣୁ ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।